ପନିରକୁ ଦେଖନ୍ତୁ ଭାଜି ଦେଇଛି, ତାପରେ ପାଣିରେ ପକାଇ ଦେଇଛି। ଦେଖନ୍ତୁ, ଏଠି କ୍ୟାପ୍ସିକମ୍, କ୍ୟାପ୍ସିକମ୍, ପିଆଜ, ଟମାଟର କାଟିକି ତାକୁ ପୁଣି ଭାଜି ଦେଇଛି। ସ୍କୋୟାର ସ୍କୋୟାର କାଟା ହେଇଛି। ତ ଏଠି ମୁଁ ତାକୁ ଲୋ ଫ୍ଲେମ୍ରେ ଭାଜିଦେଲି। ହାଲକା ହାଲକା ଭାଜିବେ। ତାପରେ ତାକୁ କାଢ଼ି ସାରିଲା ପରେ ତେଲରେ ଆଳୁ ପକାଇଦେଲି। ଆଳୁକୁ ଲୋ ଫ୍ଲେମ୍ କରିକି ତାକୁ ସିଝିବା ପାଇଁ ଛାଡ଼ିଦେଲି। ଚାଲନ୍ତୁ, ଏବେ ମସଲା କରିବା। ଏଠି ମସଲା ପାଇଁ ଅଦା ରସୁଣ ଛଡ଼େଇ ଦେଇଛି। ଏଠି ଗ୍ରାଇଣ୍ଡର କରିଦେବା। ଚାଲନ୍ତୁ, ଏ ଅଦା ରସୁଣ ଗ୍ରାଇଣ୍ଡର କରିଦେଲି। ଏଠି ଆମେ ପକେଇ ଦହି, କାଜୁ, ପୋସ୍ତ, ପନିର ପକେଇକି ତାକୁ ପେଷ୍ଟ କରି ଆଣିବା। ଚାଲନ୍ତୁ, ପେଷ୍ଟ କରି ଆଣିଲେ ଏଇଠି ମୁଁ ଚିନି ପକେଇଦେଲି। ତେଲର ଚିନି ଲାଲ ହେଇ ଆସୁଛି। ଏବେ ଲାଲ ହେଇ ଆସିଲା। ଏବେ ଆମେ ତେଜପତ୍ର, ଗୋଟା ମସଲା ସବୁ ପକେଇଦେବା। ଲବଙ୍ଗ, ଡାଲଚିନି, ଗୁଜୁରାତି ପକେଇଦେବା। ତାପରେ ପିଆଜକୁ ଆମେ ପକେଇବା। ଛୋଟ ଫାଳେ ପିଆଜ ଦେଇଛି, ଛୋଟ ଛୋଟ। ଏଇଠି ଭଲସେ ତାକୁ ଇଏ କରିଦେବା। ତାପରେ ହେଇସାରିଲା ପରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକେଇକି ତାକୁ ଟିକେ ମିକ୍ସ କରିଦେବା। ତାପରେ ଆମର ଅଦା ରସୁଣ ପେଷ୍ଟ ଯେଉଁ କରିଥିଲେ, ତାକୁ ସବୁ ପକେଇଦେବା। ସେ ହେଇ ଆସିଲା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ତାପରେ ଆକୁ ଆମେ ଲୋ ମିଡ଼ିୟମ୍ କରିକି ରଖିଦେବା। ଟିକେ ଟିକେ ଫୁଟି ସାରିଲା ପରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମିକ୍ସ କରିଦେବା। ଏଠି ଚିକେନ୍ ମସଲା ଟିକେ ଦେଇଦେଇଛି ମୁଁ, ଆଉ ପନିର ମସଲା ଟିକେ ଦେବେ। ମିକ୍ସ କରିଦେବେ। ତାପରେ ଆମେ ଯେଉଁ କାଜୁ ପେଷ୍ଟଟା, କାଜୁ ପେଷ୍ଟକୁ ଦେଇଦେବା। ଏବଂ ଏଠି ଗ୍ରାଇଣ୍ଡର ଟିକେ ଧୋଇ ଆଣିକି ପାଣି ଦେଇଦେଲି। ତାପରେ ତାକୁ ଟିକେ ମିକ୍ସ କରିଦେବା। ଚାଲ, ସବୁ ମିଶାଇ ଦେଲେ ଭଲସେ ମିଶାଇଦେବା। ଟିକେ ଲୁଣ ପକାଇଦେଲି ମସଲାରେ। ତାପରେ ପୁଣି ଘାଣ୍ଟିବା। କେତେ ସୁନ୍ଦର ଦେଖୁଛନ୍ତି, ତେଲ ବାହାରି ଆସିଲାଣି। ଆଉ ତେଲ ବାହାରିବ, ତାପରେ ତାକୁ ଘୋଡ଼େଇ ଦେବା। ପୁଣି ହେଲା କସ୍ତୁରୀ ମେଥି ପକାଇ ଦେଇଛି। ପନିର ପକାଇଦେବା। ପନିର ପକାଇ ସାରିଲା ପରେ ଆଳୁ ପକାଇବା। ଆଳୁ ପରେ କ୍ୟାପ୍ସିକମ୍, ଟମାଟର, ପିଆଜ ଭଜା ହେଇଥିବା ପକାଇଲେ। ତାପରେ ତାକୁ ଟିକେ ମିକ୍ସ କରିଦେବା। ତ ମିଶାଇ ଦେଇ ସାରିଲା ପରେ ଟିକେ ରଖିବା ତାକୁ। ତାପରେ ଗରମ ମସଲା ଆଉ ଧନିଆ ପତ୍ର ଦେଇକି ଆମେ ତାକୁ